ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଚ୍ୟାନେଲରେ ପୁନର୍ବାର ସ୍ୱାଗତ। ଆପଣମାନେ ଯେମିତିକି ଜାଣିଛନ୍ତି, ଧର୍ମ ରକ୍ଷା ପାଇଁ ବା ମାନବ ଜାତିର କଲ୍ୟାଣ ପାଇଁ ଯେଉଁ ଦୁଇ ଜଣ ବୀର ପୁରୁଷ ପାଟି ମେଲା କରି ଭୂମି ଭକ୍ଷଣ କରିଥିଲେ, ତାଙ୍କୁ ଭୂଇଁଆ କୁହାଯାଉଥିଲା ଏବଂ ସେହି ଭୂଇଁଆ ଭାଇ ଦୁଇ ଜଣଙ୍କର ପରବର୍ତ୍ତୀ ବଂଶଧରଗଣ ଭୌମକର ବଂଶର ନାମରେ ପରିଚିତ ହେଲେ। ସେହି ଦୁଇ ଭାଇ ଜଣ ତାଙ୍କ ସାମ୍ରାଜ୍ୟ ତଥା ତାଙ୍କ ଜାତିର ଉତ୍ଥାନ ପାଇଁ ଆଉ ସେହି ଭୂଇଁଆମାନେ ସମସ୍ତେ ଏକତ୍ରିତ ହୋଇ ଯେଉଁ ରଣନୀତି ପ୍ରସ୍ତୁତ କଲେ, ଯାହାଦ୍ୱାରା ରାଜପ୍ରସାଦରୁ କନିଷ୍ଠ ରାଜପୁତ୍ର ବାଳକ ଜ୍ୟୋତିଭଞ୍ଜକୁ ଚୋରାଇ ଆଣିବା କଥା ସ୍ଥିର ହୋଇଥିଲା। ଭୂଇଁଆମାନେ ସାଥିରେ ଜଣେ ଚାରକୋଳି ବିକାଳି ଭୂଇଁଆଣୀକୁ ନେଇକି ଯାଇଥିଲେ, ଯାହାଦ୍ୱାରା ରାଜପୁତ୍ରଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ରାଜାପୁଅଙ୍କୁ ଚୋରି କରିବାରେ ସଫଳ ମଧ୍ୟ ହୋଇଗଲେ। ରାଜପ୍ରସାଦରେ ଯେତେବେଳେ ପୁତ୍ରଙ୍କୁ ଖୋଜନ୍ତି, ପୁତ୍ର ସେତେବେଳେ ନ ମିଳେ। ଚାରିଆଡ଼େ ଚହଳ ପଡ଼ିଗଲା। କନିଷ୍ଠ ରାଜପୁତ୍ର ଉଆସରୁ ହରଣଚାଳ ହୋଇଯାଇଛନ୍ତି ବୋଲି ସନ୍ଦେହ ଦୃଢ଼ ହେଲା। ରାଜା ପୁରସ୍କାର ଘୋଷଣା କରିବାରୁ ପୁରସ୍କାର ଲୋଭରେ ରାଜ କର୍ମଚାରୀ ତଥା ପ୍ରଜାଗଣ କପଟ ବ୍ରହ୍ମଚାରୀ ରୂପ ଧରି ଚତୁର୍ଦିଗକୁ ଖେଦିଗଲେ ପାଇକମାନେ। ଏପଟରେ ଭୂଇଁଆମାନେ ରାଜପୁତ୍ରକୁ ଚୋରାଇ ଆଣି ବୈତରଣୀ ନଦୀ ପାରି ହୋଇ ଗୋଟେ ଜାଗାରେ ଡେରା ପକାଇ ରୋଷେଇ କରୁଥିଲେ। ସେଠି ଯେତେବେଳେ ପାଇକମାନେ ଏଇ ଭୂଇଁଆମାନଙ୍କୁ ଭେଟନ୍ତି, ତାଙ୍କୁ ପଚାରନ୍ତି, "ତମେ ଏଠି କ'ଣ ପାଇଁ ଡେରା ପକାଇଛ? ତମେ ରାଜପୁତ୍ରଙ୍କୁ ଚୋରାଇ ଆଣିଛ କି? ଯଦି ନ ଚୋରେଇଛ, ତେବେ ଏଠାକୁ ଆସିବାର ଉଦ୍ଦେଶ୍ୟ କ'ଣ?" ଆଉ ଭୂଇଁଆମାନେ ନିଜକୁ ନିର୍ଦ୍ଦୋଷ, ନିରୀହ କହି ଯାବତୀୟ ଅଭିନୟ କରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେବାକୁ ଚେଷ୍ଟା କଲେ। ପାଇକମାନେ ସନ୍ଦେହ କରି ସେଇ ଭୂଇଁଆମାନଙ୍କୁ ଧରି ନେଇ ରାଜପ୍ରସାଦରେ ପୁଣି ଥରେ ଛିଡ଼ା କରାଇଲେ। ଆପଣମାନେ ଏହି ପର୍ଯ୍ୟନ୍ତ ଜାଣିଥିଲେ। ଏବେ ନିହାତି ଭାବରେ ଆପଣମାନଙ୍କୁ ଛୋଟିଆ କଥାଟିଏ କହିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ରଖିବେ, କାରଣ ଯେତେବେଳେ ଆମେ ଏହି ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଭୂଇଁଆମାନେ ନିଜକୁ ନିର୍ଦ୍ଦୋଷ, ନିରୀହ କହି ଯାବତୀୟ ପ୍ରକାର ଅଭିନୟ କଲେ। କହିଲେ, "ଆମେ ବି ଖିଚିଙ୍ଗଗଡ଼ର ପ୍ରଜା। ରାଜାଙ୍କ ଦରବାରରେ ଦୁଃଖ ନିବେଦନ କରିବା ପାଇଁ ଆସିଥିଲୁ।" ପାଇକମାନେ ଏହି କଥାକୁ ବିଶ୍ୱାସ ନ କରି ଭୂଇଁଆ ଦଳକୁ ରାଜାଙ୍କ ପାଖକୁ ଧରିନେଲେ। ନାନା ପ୍ରକାରର ପ୍ରଶ୍ନର ଉତ୍ତର ଦେଇ ଭୂଇଁଆମାନେ ଜ୍ୟୋତିଭଞ୍ଜକୁ ନେଇନାହାନ୍ତି କି ଦେଖିନାହାନ୍ତି ବୋଲିକି ଜଣାଇଲେ। ସେମାନଙ୍କର ସରଳତାର ଅଭିନୟ ନିଖୁଣ ଥିଲେ ମଧ୍ୟ ରାଜା ସନ୍ଦେହରୁ ସେମାନେ ମୁକୁଳି ପାରିଲେ ନାହିଁ। ଶେଷରେ ବିକଳ ହୋଇ କହିଲେ, "ଭୋକ ଦୁଃଖରେ ଚାଲି ଚାଲି ଆସିଛୁ। କେତେ ଦିନ ବିତିଗଲାଣି, ହିସାବ ରଖିନାହୁଁ। ଫଳମୂଳକୁ ଆହାର କରି ଜୀବନ ଧାରଣ କରିବା ଆମର ଅଭ୍ୟାସ। ମାତ୍ର ବଣରେ ଫଳମୂଳ ବି ନାହିଁ। ଭୋକରେ ହଂସା ଉଡ଼ିଯାଉଛି। କ'ଣ ଗଣ୍ଡିଏ ଯଦି ଖାଇବାକୁ ଦିଅନ୍ତେ, ତାହେଲେ ଆମେ ଗ୍ରାମକୁ ଫେରିଯାଆନ୍ତୁ।" ପାଇକମାନେ ଭୂଇଁଆ ଦଳକୁ କିଛି ଚାଉଳ ଦେଲେ। କହିଲେ, "ନିଅ, ଏହାକୁ ଫୁଟାଇ ଖାଇବ ଆଉ ନିଜ ଗ୍ରାମକୁ ଫେରିଯିବ।" ଭୂଇଁଆମାନେ ଚାଉଳ ପୁଞ୍ଜିକ ଧରି ବୈତରଣୀ କୂଳକୁ ଗଲେ। କିନ୍ତୁ ପାଇକମାନେ ସେମାନଙ୍କର ପିଛା ଛାଡ଼ୁନଥାନ୍ତି। ନିଜର ମୂର୍ଖତା, ଅଜ୍ଞାନତା ଓ ସରଳତାର ପ୍ରମାଣ ଦେବା ପାଇଁ ସେମାନେ ହାତରେ ଖଣ୍ଡିଏ ଲେଖାଏଁ ଛୋଟ ଛାଟିଆ ଧରି ନଦୀ ପାଣିକୁ ପାହାରେ ଲେଖାଏଁ ପିଟୁଥାନ୍ତି ଓ କଞ୍ଚା ଚାଉଳ ମୁଠିଏ ଲେଖା ପାଟିରେ ପକାଉଥାନ୍ତି। ପାଇକମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ ଗୁଡ଼ା କେଉଁ ବଣରୁ ଆସିଛ କି, ଚାଉଳକୁ ରାନ୍ଧି ନ ଖାଇ କଞ୍ଚା ଚୋବାଉଛ?" ଭୂଇଁଆଙ୍କର ମୁଣ୍ଡିଆଳ କହିଲା, "ଆମେ ତ ଚାଉଳକୁ ରାନ୍ଧି ଭାତ ଖାଉ, କିନ୍ତୁ ତୁମେ ତ ଆଗେ ଆଦେଶ ଦେଇଛ ଚାଉଳକୁ ଫୁଟାଇ ଖାଇବା ପାଇଁ। ଯେହେତୁ ଆମ ପାଖରେ ନିଆଁର ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ପାଣିରେ ପାହାର ଲେଖା ଦେଇ ପାଣି ଫୁଟାଉଛୁ ଆଉ ଚାଉଳ ଖାଉଛୁ। ଆଜ୍ଞା, ଆପଣ ଯଦି ଆଦେଶ ଦିଅନ୍ତେ, ତେବେ ଏହି ନଦୀ ପାର ହୋଇ ଆମେ ଗାଁକୁ ଫେରିଯାଆନ୍ତୁ।" ପାଇକମାନେ ବି ବହୁତ ଚାଲାକ। ତାଙ୍କ ମନରେ ସନ୍ଦେହ ହେଲା। ସେମାନଙ୍କର ସରଳତାର ଅଭିନୟ ପଛରେ କିଛି ରହସ୍ୟ ଛପିଛି ବୋଲି ସେମାନଙ୍କର ମନେ ହେଲା। ତେଣୁ ସେମାନେ ଏକ କଠୋର ପରୀକ୍ଷାର କଳ୍ପନା କଲେ। ପାଖରେ ଥିଲା ଏକ ପ୍ରାଚୀନ ମହାଶିମୁଳି ଗଛ। ଗଛକୁ ଦେଖାଇ ପାଇକମାନେ କହିଲେ, "ଏହି ପ୍ରାଚୀନ ଗଛଟିରେ ଏକ ଦୁରାତ୍ମା ବାସ କରୁଛି। ତେଣୁ ଏ ଗଛ ମୂଳରୁ କାଟିବା ଲୋଡ଼ା ପଡ଼ୁଛି। ମାତ୍ର ଦୁରାତ୍ମା ଭୟରେ ଏହି ଗଛକୁ କେହି କାଟିବା ପାଇଁ ସାହସ କରୁନାହାନ୍ତି। ଯେଉଁ ଲୋକ ମିଥ୍ୟା କହିନଥିବ, ସେହି କେବଳ ଏହି ଗଛ କାଟିପାରିବ। ଆଉ ଦୁରାତ୍ମା ସତ୍ୟବାଦୀଙ୍କର କିଛି କ୍ଷତି ବି କରିପାରିବ ନାହିଁ। ତୁମେମାନେ ହେଉଛ ବଡ଼ ସରଳ, ନିରୀହ ଓ ସତ୍ୟବାଦୀ ଭୂଇଁଆ। ତେଣୁ ତୁମେମାନେ ହିଁ ଏ ଗଛକୁ କାଟିପାରିବ ଆଉ ରାଜାଙ୍କ ଠାରୁ ପୁରସ୍କାର ବି ପାଇପାରିବ। କିନ୍ତୁ ଏ ଗଛକୁ କାଟିବା ବେଳେ ତାର ଆଗ ପାଖରୁ ଟାଣିବାକୁ ହେବ। ସେମିତି କଲେ ତୁମର ସତ୍ୟବାଦିତା ପ୍ରମାଣ ହେବ।" ପାଇକମାନଙ୍କ କଥାର ଅର୍ଥ ବୁଝି ଭୂଇଁଆମାନେ ପ୍ରମାଦ ଗଣିଲେ। ଆଉ ଏତେ ବଡ଼ ପ୍ରାଚୀନ ଗଛ, ହାତୀ ପ୍ରାୟ ଗଣ୍ଡି, ହରିଣ ଶିଙ୍ଗ ପରି ଅସଂଖ୍ୟ ଶାଖା ପ୍ରଶାଖା। ଗଛଟି ପଡ଼ିବା ବେଳେ ତାକୁ ଧରିବାକୁ ହେବ। ତେଣୁ ଏହା ଏକ ମରଣଯନ୍ତା ସହିତ ସମାନ। କଟା ଗଛର ମୂଳଭାଗ ଯେଉଁମାନେ ଧରିବେ, ସେମାନେ ରକ୍ଷା ପାଇଯିବେ। ଆଉ ଅଗ୍ରଭାଗ ଯେଉଁମାନେ ଧରିବେ, ସେମାନେ ଗଛ ତଳେ ନିଶ୍ଚିତ ଭାବରେ ଚାପି ହୋଇ ମରିଯିବେ। ଏଥିରୁ ଆଉ ରକ୍ଷା ନାହିଁ। ଭୂୟାଁ ଜାତି ମିଥ୍ୟା ଓ ଛଳନାକୁ ଘୃଣା କରେ। ମାଟି ଭଳି ସେମାନେ ସତ୍ୟବ୍ରତ ଏବଂ ନଦୀ ଭଳି ସରଳ। ଅଥଚ ସେମାନଙ୍କୁ ଆଜି ପ୍ରାଣବଳି ଦେଇ ସତ୍ୟବାଦିତାର ପ୍ରମାଣ ଦେବାକୁ ପଡ଼ିବ। ଭୂୟାଁ ରାଜା ପାଇଁ ସତ୍ୟ ଗୋପନ କରିଛି। ରାଜାର ପ୍ରଜାଙ୍କୁ ସୁଶାସନ ଦେବା ପାଇଁ ଛଳ କରିଛି। ଏପରି ଆଚରଣକୁ ଭୂୟାଁ ପାପ ବା ଅପରାଧ ମଣୁନାହିଁ। ଏ ହେଉଛି ତାର ଦେଶପ୍ରେମ ଆଉ ଜାତି ପ୍ରେମ। ମୟୂରଭଞ୍ଜଠାରୁ ଭୂୟାପୀଡ଼ ଅଞ୍ଚଳ ଅନୁନ୍ନତ, ଅବହେଳିତ ହୋଇ ରହିବ କିଆଁ? ଭୂୟାପୀଡ଼ି ଅଞ୍ଚଳ ବାସିନ୍ଦା କ'ଣ ମଣିଷ ନୁହନ୍ତି କି? ରାଜାଙ୍କର ଦୃଷ୍ଟି ଏଠାକୁ ପଡ଼େ ନାହିଁ କାହିଁକି? ତାରି ପ୍ରତିକାର ପାଇଁ ତ ରାଜପୁତ୍ରକୁ ଚୋରାଇ ନେଇଛି ଭୂୟାଁ। ସେଥିପାଇଁ ଜୀବନର ମୂଲ୍ୟ ଦେବା ପାଇଁ ସେ ପଛୁଆ ହେବ କିଆଁ? ଭୂୟାଁ ଦଳଟି ଗଛ ଚିଣିବା ପାଇଁ ରାଜି ହୋଇଗଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବା କାରଣରୁ ଏହାର ଉପସ୍ଥାପନା ଆମେ ଏଇଠାରେ ବନ୍ଦ କରୁଛୁ। ନିହାତି ଭାବରେ ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ ଯେ କେଉଁମାନେ ପୁଣି ରାଜି ହେଲେ ଗଛର ମୂଳ ଭାଗରେ ରହିବା ପାଇଁ, ଆଉ କେଉଁମାନେ ରାଜି ହେଲେ ଗଛର ଅଗ୍ରଭାଗରେ ରହିବା ପାଇଁ, କେଉଁମାନେ ନିଜ ଜୀବନକୁ ବଳିଦାନ ଦେଲେ ଆଉ କେଉଁମାନେ ଜୀବିତ ରହିଲେ। ଏସବୁ ଦେଖିବା ପାଇଁ ନିହାତି ଭାବରେ ଆପଣଙ୍କୁ, ଯଦି ଆପଣମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖିଥିବେ। ଯେତେବେଳେ ପାର୍ଟ 4 ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯିବ, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ଏହି ଚ୍ୟାନେଲ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ, ଶୁଭେଚ୍ଛା ଓ ଶୁଭକାମନା।